মু মন্টু আপন মানু অ্যানেল স্বাগত করুচি তো ফ্রান্স আপনার এই ভিডিওরে দেখিপারে লাদুর শাস্ত্রী জয়ন্তী বিষয়ের এক সুন্দর অভিভাষণ এই ভাষণটি স্কুল কলেজ পিলা মানুষ খুব উপযোগী হব সে ভাষণ বহু সাহায্য করব তে এই ভিডিওটি আপনার শেষ যা তো ফ্রেডস আপনার জাঁথে মহাৎ গান্ধী এবং লাদুর শাস্ত্রী গোটিয়ে দিনের হি জন্মগ্রহণ করে অক্টোবর দুই তারিখ তো এই ভিডিওরে লালবাহাদুর শাস্ত্রী বিষয়ে জাঁপারবেও এক অন্য ভিডিও তদেছি মহাত্মা গান্ধীপা তা ডিসক্রিপশন রে অপন মানে চেক করত ফ্রেন্ডস এই ভিডিও যদি আপনার ভালো লাগবে তাহলে লাইক সেয়ার করেদেবে এবং আমার চ্যানেল যদি সবসক্রাইব করে নাহলে আমার চ্যানেল সবসক্রাইব করে তো ফ্রেন্ডস বর্তমান চলতু সেই ভিডিওটি স্টার্ট করা सम्माननीय सभापति महोदय पूज्य गुरुजी गुरुमा बृन्द मञ्चीन अतिथि उपस्थित भद्रमण्डली मोर प्रिय सहपठी सहपाठिन तथा मोर स्नेहर सान बड भाइ भौणी मे आज अक्टोबर 2 तारिख आम देशर दुई, दुई महापुरुष लाल बहादुर शास्त्री एवं महात्मा गांधी गान्धीको जन्मदिवस जहाँको आम प्रती वर्ष गान्धी जयन्ती ओ ଶାସ୍ତ୍ରୀ ଜୟନ୍ତୀ ରୂପେ ଏହି ଦୁଇ ମହାପୁରୁଷଙ୍କ ଜନ୍ମଦିନକୁ ଗୋଟିଏ ଦିନରେ ପାଳନ କରୁ ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜି ମୁଁ ଲାଲବାହାଦୁର ଶାସ୍ତ୍ରୀଙ୍କ ବିଷୟରେ କିଛି କହୁଛି ଲାଲବାହାଦୁର ଶାସ୍ତ୍ରୀ ଉଣେଇଶହ ଚାରି ମସିହା ଅକ୍ଟୋବର ଦୁଇ ତାରିଖରେ ଉତ୍ତରପ୍ରଦେଶର ବନାରସ ସହରର ମୁଗଲସରାଇରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ପିତାଙ୍କ ନାମ ଶାରଦା ପ୍ରସାଦ ଓ ମାତାଙ୍କ ନାମ ରାମଦୁଲ୍ଲାରୀ ତାଙ୍କ ପିତା ଏକ ସରକାରୀ ସ୍କୁଲରେ ଶିକ୍ଷକ ଥିଲେ ଶାସ୍ତ୍ରୀଜୀଙ୍କ ପିଲାଦିନର ନାମ ଥିଲା ନାହେ ତାଙ୍କର ଦେଶପ୍ରେମ କର୍ତ୍ତବ୍ୟ ନିଷ୍ଠା ଏବଂ ସରଳତା ପାଇଁ ଦେଶ ଆଜି ମଧ୍ୟ ତାକୁ ମନେ ପକାଏ ତାଙ୍କର ଜନ୍ମ ଏକ ଦରିଦ୍ର ପରିବାରରେ ହୋଇଥିଲେ ମଧ୍ୟ ନିଜର ନିଷ୍ଠା ସତ୍ୟବାଦିତା ନିଃସ୍ୱାର୍ଥପର ସେବା ଯୋଗୁଁ ସେ ଭାରତୀୟମାନଙ୍କ ପ୍ରିୟତମ ପ୍ରଧାନମନ୍ତ୍ରୀ ରୂପେ ପରିଚିତ ହୋଇଅଛନ୍ତି ସେ ଏକ ଗରିବ ପରିବାରରେ ଜନ୍ମ କରିଥିବାରୁ ସେ ବହୁତ କଷ୍ଟ ଓ ଅସୁବିଧା ଭୋଗ କରିଥିଲେ ଦୁଃଖର କଥା ଏହିକି ଯେ ଯେତେବେଳେ ଶାସ୍ତ୍ରୀଜୀ ଦୁଇ ବର୍ଷ ହୋଇଥିଲେ ସେ ନିଜ ପିତାଙ୍କୁ ହରାଇଥିଲେ ଗରିବ ପିତୃହୀନ ସନ୍ତାନ ଯେଉଁ ସବୁ ଦୁଃଖ କଷ୍ଟ ମଧ୍ୟରେ ଗତି କରେ ଶାସ୍ତ୍ରୀଙ୍କ କ୍ଷେତ୍ରରେ ତାହା ହିଁ ହୋଇଥିଲା নিজের অধ্যয়ন ও পাই, তা আশ্রয় নেওয়া পড়েছিল সে অজা ঘরক চালি যাই তা প্রাথমিক শিক্ষা বেলে সে উচ্চ শিক্ষা পাই উচ্চশিক্ষাপ্রি শহর চাল আসিলে বনারসর কাশী বিশ্ববিদ্যালয় নিজের গ্রাজুয়েসন পূর্ণ করা গভীর শাস্ত্র জ্ঞানপূর শাস্ত্রী উপাধি ভূষিত করা যাই সে ললিতা দেবী বিবাহ করে ସେ ଯୌତୁକ ନେବା ପାଇଁ ମନା କରିଦେଇଥିଲେ କାଶୀ ବିଦ୍ୟାପୀଠରେ ପଢ଼ୁଥିବା ବେଳେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନର ଡାକରା ଶାସ୍ତ୍ରୀଙ୍କୁ ଉଦ୍ବେଳିତ କରିଦେଇଥିଲା ଫଳରେ ସେ ପାଠପଢ଼ାକୁ ପଛରେ ପକାଇ ସେ ଉଣେଇଶହ ଏକୋଇଶ ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗଦେଲେ ଆନ୍ଦୋଳନରେ ଯୋଗ ଦେଇଥିବା ଯୋଗୁଁ ଇଂରେଜ ସରକାର ତାଙ୍କୁ ବନ୍ଦୀ କଲେ ସେ ପ୍ରଥମ ଥର ପାଇଁ ଜେଲ୍ ଗଲେ କିନ୍ତୁ ନାବାଳକ ଥିବାରୁ ତାଙ୍କୁ ଛାଡ଼ି ଦିଆଯାଇଥିଲା ଉଣେଇଶହ ତିରିଶ ମସିହାରେ ଶାସ୍ତ୍ରୀଜୀଙ୍କୁ କଂଗ୍ରେସର ଅଧ୍ୟକ୍ଷ ରୂପେ ନିର୍ବାଚିତ କରାଯାଇଥିଲା ପରେ ସେ ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହ ପରି ଅନେକ ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଉଣେଇଶହ ବୟାଲିଶ ମସିହାର ଭାରତ ଛାଡ଼ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ ସେଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା শেষে ভারত উনিশশো মসিহা মশা অগষ্ট মাছ পনেরো তারিখ দিন স্বাধীনতা ও স্বাধীন ভারতের প্রথম প্রধানমন্ত্রী জবাহর নেহরু হলে এবং শাস্ত্রী প্রদেশর পুলিশ বিভাগ দিয়ে যাই এর কার্যদক্ষতা দেখি তৎকালীন প্রধানমন্ত্রী জবাহর নেহরু তা কেন্দ্র সরকারের রেলবাই মন্ত্রী পদ দিয়ে সে ରେଳବାଇ ମନ୍ତ୍ରୀ ଥିଲାବେଳେ ତାମିଲନାଡ଼ୁରେ ଏକ ରେଳ ଦୁର୍ଘଟଣା ଘଟିଥିଲା ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ ଏହି ଘଟଣାରେ ଶାସ୍ତ୍ରୀ ଖୁବ୍ ମର୍ମାହିତ ହେଲେ ଏବଂ ନିଜକୁ ଏହି ପଦବୀ ମୋ ପାଇଁ ଯୋଗ୍ୟ ନୁହେଁ ବୋଲି ମନେ କଲେ ଏବଂ ସେ ରେଳମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ୟ ମନ୍ତ୍ରୀ ପଦ ମଧ୍ୟ ଦିଆଯାଇଥିଲା ଉଣେଇଶହ ଚଉଷଠି ମସିହାରେ ନେହେରୁଙ୍କ ମୃତ୍ୟୁ ପରେ ଲାଲବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ହେଲେ ନେହେରୁ ଓ ଶାସ୍ତ୍ରୀଙ୍କ ମଧ୍ୟରେ ଥିବା ଘୋର ବ୍ୟବଧାନ ସମସ୍ତଙ୍କ ଦୃଷ୍ଟିରେ ପଡ଼ିଲା ଶାସ୍ତ୍ରୀଙ୍କ ଶାରୀରିକ ଗଠନ ବ୍ୟକ୍ତିତ୍ୱ ଶିକ୍ଷା ଓ ପାଣ୍ଡିତ୍ୟ ନେହେରୁଙ୍କଠାରୁ ଥିଲା ସମ୍ପୂର୍ଣ୍ଣ ଭିନ୍ନ ଉଭୟଙ୍କର ପାରିବାରିକ ପରିସ୍ଥିତି ମଧ୍ୟ ଥିଲା ସମ୍ପୂର୍ଣ୍ଣ ବିପରୀତ ନେହେରୁ ଥିଲେ ଧନୀ ମାତ୍ର ଶାସ୍ତ୍ରୀ ଥିଲେ ଗରିବ নেহে তাঁক কথাবার্তা ও ভাষণ সময় অতি ভাবপ্রবণ ও নাটকীয় হয়ে পড়ুলে কিন্তু শাস্ত্রী স্বভাব লাপরীত সে শান্ত ও মিষ্ট কথাবার্তা করতে বেড়ে শাস্ত্রী ভাবপ্রবণতা প্রকাশ করলে শান্ত মিষ্টভাষী ও নিরাডম্বর লাল নিরাডম্বরলাালদুর শাস্ত্রী যে জনে বিচক্ষণ কূটনীতিজ্ঞ লে କେହି ସହଜରେ ବିଶ୍ୱାସ କରିପାରିବେ ନାହିଁ ଲାଲବାହାଦୁର ଶାସ୍ତ୍ରୀ ତାଙ୍କ ଉଣେଇଶ ମାସ ପ୍ରଧାନମନ୍ତ୍ରୀତ୍ୱ କାଳରେ ଜଣେ ଦକ୍ଷ ପ୍ରଶାସନ କୌଶଳୀ କୂଟନୀତିଜ୍ଞ ସାହସୀ ସମର ଚାଳକ ଓ ରାଜନୀତିରେ ଦୂରଦୃଷ୍ଟି ସମ୍ପନ୍ନ ନେତା ରୂପେ ନିଜକୁ ପ୍ରତିଷ୍ଠା କରିପାରିଥିଲେ ତାଙ୍କୁ ରାଷ୍ଟ୍ରର ଶ୍ରେଷ୍ଠ ସମ୍ମାନ ଭାରତରତ୍ନରେ ସମ୍ମାନିତ କରାଯାଇଅଛି ଲାଲ ବାହାଦୁର ଶାସ୍ତ୍ରୀ ଆଦୌ ଅର୍ଥ ପିପାଶୁ ନ ଥିଲେ ତାଙ୍କ ନିଜର ପରିବାର ଏତେ ବଡ଼ ଥିଲା ଯେ ମନ୍ତ୍ରୀ ଭାବରେ ସେ ଯାହା ଦରମା ପାଉଥିଲେ ତାହା ସବୁ ଖର୍ଚ୍ଚ ହୋଇଯାଉଥିଲା କିନ୍ତୁ ଅଭାବ ପୂରଣ ପାଇଁ ସେ ଅନ୍ୟ କୌଣସି ଉପାୟରେ ଅର୍ଥ ସଂଗ୍ରହ କରୁନଥିଲେ କାହା ପାଇଁ କୌଣସି କାର୍ଯ୍ୟ କରିଦେଇ ତାହାଠାରୁ ଅର୍ଥ ନେବାକୁ ସେ ଦୁର୍ନୀତି ଓ ଭିକ୍ଷାବୃତ୍ତ ବୋଲି ବିବେଚନା କରୁଥିଲେ ପରିବାରର ଚାପ ଯୋଗୁଁ ସେ ଏକ କାର୍ କିଣିଥିଲେ କିନ୍ତୁ ତାଙ୍କ ପାଖରେ ସେତିକି ଟଙ୍କା ନଥିଲା তেু সে ব্যাঙ্কর ঋণ করে শাস্ত্রী প্রধানমন্ত্রীত্ব কালে সবুঠ উল্লেখনীয় এবং স্মরণীয় ঘটনা হচ্ছে ভারত ও পাকিস্তান যুদ্ধ লালব বাহাদ স্লোগান জয় যবান জয় কিষান আজ বহ লাল লালবাহাদুর জনে মহান রাজনীতিজ্ঞ ও নেতা সে নিজকু সমাজবাদী বলে কুলে সাম্যবাদ সম্পর্কের সে নিজের মত দিয়ে এবং কহিলে মু সমাজবাদ পদ করে। কারণ ধনীয় গরীব মধ্যে ব্যবধান কু তাারা সঙ্কুচিত করা যাই উনিশশো ছষট্ মশা জানুয়ারী দশ তারিখে সে মৃত্যুবরণ করে আজ লালবাহাদুর শাস্ত্রী নাহঁতি কিন্তু তাঁকর সত্যনিষ্ঠা স্পষ্টবাদিতা সাহস দৃঢ়তা তাঁর ভারতবাসী সবুদিনপায়ে অমর করে রখিছি। এবং রকি মধ্য যে পর্যন্ত এই ভারত রয়েছে সে পর্যন্ত পর্ জয় যবান জয় কিষান ধ্বনি আকাশবতাশে প্রত্বনিত হেউ বিশেষ কিছু কবি না এত মো বক্তব্য শেষ করুছি। জয় হিন্দ